ଅନୁପମା ବିଶ୍ୱାଳ, ଗର୍ଦ୍ଦପୁର ବ୍ଲକ ଜିରାଳ ପ୍ରାଇମେରୀ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ଆମର ଆଜିର ଏଇ ୟୁଟ୍ୟୁବ୍ ଅନଲାଇନ୍ କ୍ଲାସ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଦ୍ୱିତୀୟ ଶ୍ରେଣୀର ସମସ୍ତ କୁନି କୁନି ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, ଆମ କୋରୋନା ଯୋଗୁଁ କ୍ଲାସ୍ ବନ୍ଦ ହେଇଯାଇଛି ନାଇଁ? ଶ୍ରେଣୀଗୃହ ଶିକ୍ଷାଦାନ ହେଇପାରୁନି, ତେଣୁ ଆମେ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ୁଛେ। ଆଚ୍ଛା, ପୂର୍ବରୁ ବି ବହୁତ ପାଠ ତମେ ୟୁଟ୍ୟୁବରେ ଦେଖିଛ। ଆଜି ବି ଆମେ ପୁଣି ଆଉ ଥରେ ସେଇଗୁଡ଼ାକୁ ପୁନରାଲୋଚନା କରିବା। ଆଚ୍ଛା, ତମେ ଗୀତ, ଗପ ଆଉ କିଛି ଆମର ଢଗ ଢମାଳି ସବୁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ଶୁଣି ସାରିଛ। ଆଜି ଆମେ କ'ଣ କରିବା? ତମେ ମାନେ କୁହ, କ'ଣ ମୁଁ କରିବି? ଗୀତ ପୁଣି ଶୁଣିବ? ପୁଣି ଗୀତ ଶୁଣିବାକୁ ଇଚ୍ଛା? ଆଉ ତମେ ଗୀତକୁ ଭାରି ଭଲ ପାଉଛ। ଆଉ ଠିକ ଅଛି, ମୁଁ ତୁମକୁ ଗୋଟେ ଚିତ୍ର ଦେଖାଉଛି। ଦେଖିଲ, ଏ ଚିତ୍ରଟି କାହାର? କାହା ଚିତ୍ର ରାନୀ? ଏଇଟା କାହା ଚିତ୍ର? ଗୋଟେ କୁଆର ଚିତ୍ର। କୁଆଟି କଣ କରୁଛି? କା କା କହି ଉଡ଼ି ଆସୁଛି। ସେଇ କୁଆର ଉପରେ ଗୀତଟେ ଶୁଣିବା। ଆଚ୍ଛା, ଶୁଣିବା ତ? କୁଆ ରାବିଲା କା, ଉଠି ପଡ଼ିଲେ ଛୁଆ। କୁଆ ରାବିଲା କା, ଉଠି ପଡ଼ିଲେ ଛୁଆ। ଝରକା ଖୋଲି ଦେଖିଲି ମୁହିଁ, ଝରକା ଖୋଲି ଦେଖିଲି ମୁହିଁ, ସକାଳ ହେଲା ନୂଆ। କୁଆ ରାବିଲା କା, ଉଠି ପଡ଼ିଲେ ଛୁଆ। ଆଚ୍ଛା, ସକାଳ ସୂର୍ଯ୍ୟ କେମିତି ଦେଖାଯାଏ କହିଲ ପିଲାମାନେ? ଗୋଲ ଦେଖାଯାଏ? ଲାଲ ଦେଖାଯାଏ? ହଁ, ଦେଖିଲ, ଏମିତି ଦେଖାଯାଏ ନା? ଏମିତି ଦେଖାଯାଏ। ଆଚ୍ଛା, ସେ ସୂର୍ଯ୍ୟ କଣ କରେ? ନାଲି ସୂରୁଜ ଆସେ, ଝରକା ଫାଙ୍କେ ଦିଶେ। ନାଲି ସୂରୁଜ ଆସେ, ଝରକା ଫାଙ୍କେ ଦିଶେ। ମୁଁ ଘରଟା ସାରା ଆଲୁଅ ପଡ଼ି ଫରଚା କେତେ ଦିଶେ। ଘରଟା ସାରା ଆଲୁଅ ପଡ଼ି ଫରଚା କେତେ ଦିଶେ। କୁଆ ରାବିଲା କା, ଉଠି ପଡ଼ିଲେ ଛୁଆ। କୁଆ ରାବିଲା କା, ଉଠି ପଡ଼ିଲେ ଛୁଆ। ଆଚ୍ଛା ପିଲାମାନେ, ଗୀତ କେମିତି ଲାଗିଲା? ବହୁତ ଭଲ ଲାଗିଲା ନା? ବହୁତ ଭଲ ଲାଗିଲା। ତାପରେ କଣ କରିବା? ତମେ ଆଜି କହିବ, ମୁଁ କରିବି। ତମେ ଯାହା କହିବ, ମୁଁ ସେଇଟା କରିବି। ଗପ ଶୁଣିବା। ଗପ ମୁଁ ଶୁଣିବିନି, ତମେ ମତେ ଶୁଣେଇବ। ତମେ ଆଜି ଗପ ମତେ ଶୁଣ। ତମେ ବହୁତ ଗପ ଶୁଣୁଛ, ଆଜି ତମେ ଶୁଣେଇବ, ମୁଁ କହିବି। ଆଚ୍ଛା, ଦେଖିଲ, ତମକୁ ସେଇ ମୁଁ ତୁମକୁ ଚିତ୍ର ଦେଖେଇବି, ତମେ ମତେ ଗପ କହିବ। ଏଇଠି ଗୋଟେ ମୁଁ ଚିତ୍ର ଦେଖେଇଛି, ଦେଖ ଏଇ ଚିତ୍ରଟି। ଏ ଚିତ୍ରଟିରେ କଣ ଅଛି? ଏଠି କଣ ଅଛି କହିଲ? କଣ ଅଛି? ଏଇଟାକୁ କଣ କହନ୍ତି? ଏଇ ଯୋଉ ଚିତ୍ରଟି, ଏଇଟା ହଉଛି କଣ? ଗୁମ୍ଫା। ଗୁମ୍ଫା ଦେଖିଛ? କୋଉଠି ଅଛି? କିଏ କହିବ? ଖଣ୍ଡଗିରିରେ। ହଁ, ଖଣ୍ଡଗିରିରେ ଗୁମ୍ଫା ଅଛି। ଏଇଠି ଦେଖ, ଗୁମ୍ଫା ଆଗରେ କିଏ ବସିଛି? ଗୋଟେ ସିଂହ ଆଉ ଗୋଟେ ସିଂହୀ ବସିଛନ୍ତି। ସିଂହ ସିଂହୀ ଦି ଜଣ ବସିଛନ୍ତି। ସେ ଗୁମ୍ଫା ପାଖରେ ବସି କଣ କରୁଛନ୍ତି? ଗୁମ୍ଫା ତାଙ୍କ, ହଁ, ଗୁମ୍ଫା ତାଙ୍କ ଘର, ସେ ସେଠି ରହୁଛନ୍ତି। ଗୁମ୍ଫା ପାଖରେ ବସି କଣ କରୁଛନ୍ତି? କିଛି କଥା ହଉଛନ୍ତି। ତାପରେ ଚିତ୍ରଟି ଦେଖ, ଏଠି କଣ ବସିଛନ୍ତି? ଏଠି ଗୋଟେ ଗଛ ଅଛି ନାଇଁ? ଗଛ ଉପରେ କିଏ ବସେ? ତୁ କହ, ଗଛ ଉପରେ କିଏ ବସେ? ରାନୀ କହ। ମାଙ୍କଡ। ଆଚ୍ଛା, ମାଙ୍କଡ ବି ବସିଛନ୍ତି। ଦିଟା ମାଙ୍କଡ, ଗୋଟେ ମା ମାଙ୍କଡ ଆଉ ଗୋଟେ ବାପା ମାଙ୍କଡ। ତାଙ୍କର ଗୋଟେ କୁନି ମାଙ୍କଡ ବି ଅଛି। ସେ କୋଉଠି ଲୁଚିକିରି ଡେଉଁଛି ଆଉ ଦେଖାଯାଉନି ଆଉ। ଆଚ୍ଛା, ତାପରେ ହେଇ ଏଇଠି କୁନି ମାଙ୍କଡ ହେଇ ନାଚୁଛି। କୁନି ମାଙ୍କଡ ନାଚୁନି? ତା ବାପା ଆଉ ତା ମା ସାଙ୍ଗେ ନାଚୁନି? କୁନି ମାଙ୍କଡ ଏଠି ନାଚୁଛି, ଏଇ ତା ମା ପିଠିରେ ବସି ନାଚୁଛି। ତମେ ବି ତମ ମା ବାବାଙ୍କ ପିଠିରେ ବସି ଖେଳନି? ସେ ସେମିତି ଖେଳୁଛି। ଆଚ୍ଛା, ଏଠି କଣ ହେଇଛି? ତମେ ସବୁ ମତେ କହିବ, ମୁଁ କିଛି କହିବିନି, ମୁଁ ଖାଲି ପଚାରିବି। ଏଠି କଣ ହେଇଛି? ଏଇଟା କାହାର ଚିତ୍ର? ଏଇଟା ହଉଛି ଗୋଟେ ଶୁଆର ଚିତ୍ର। ଶୁଆ କଣ କରିଛି? ଏଠି ମାଙ୍କଡକୁ ଗୋଟେ ସେଉ ଦେଇଛି। ସେଉ ଦେଇ ନାଇଁ ସେ, ଏଇଟା ସେଉ ନୁହଁ। ଇଏ ଜାଣିଦେଲା ଆଉ, ପୁପୁନ ଜାଣିଦେଲା ଏଇଟା ସେଉ ନୁହଁ। ତାହେଲେ ଏଇଟା କଣ? ଏଇଟା ପିଜୁଳି। ପିଜୁଳି ଦଉଛି। ଏଠି ଏ ଚିତ୍ରରେ ହାତୀ ଅଛି ନାଇଁ? ହାତୀ ପାଖରେ କିଏ ଛିଡା ହେଇଛନ୍ତି? ମା ମାଙ୍କଡ ଛିଡା ହେଇଛି। ମା ମାଙ୍କଡ ଆଉ କିଏ? ଛୁଆ ମାଙ୍କଡ। ହଁ, ଛୁଆ ମାଙ୍କଡ ବି ଛିଡା ହେଇଛି। ଏଇଟା କଣ କହିଲ ପିଲା? ଏଇ ଆଖୁ। ହଁ, ଆଖୁ ପଡିଛି। ଆଚ୍ଛା, ଏଠି ଦେଖିଲ କଣ ହେଇଛି? ଏଇ ଚିତ୍ରଟି କଣ ବୁଝିପାରୁଛ? ବୁଝିପାରୁନ? ଏଇ ଚିତ୍ରଟି ବୁଝିପାରୁନ? ଏଇଠି ଦେଖ, ଏଠି ଧଳା ଧଳା ଟିକେ ଦେଖାଉଛି, ଏଠି ଟିକେ କଳା କଳା ଦେଖାଉଛି। ଏଠି କଣ ହେଇଛି? ଏଠି ଧଳା ଧଳା ବାଦଲ। ତାର ଯେତେବେଳେ କଳା ବାଦଲ ହେଇଯାଏ, କ'ଣ ହୁଏ? କଳା ବାଦଲ ଆସିଲେ ଘଡ଼ଘଡ଼ି ମାରେ। ତାପରେ କ'ଣ ହୁଏ? ବିଜୁଳି ମାରେ। ତାପରେ କ'ଣ ହୁଏ? ବର୍ଷା ବି ହୁଏ। ଦେଖ, ଏଠି ବର୍ଷା ହଉଛି। ବର୍ଷା କେତେବେଳେ ହେଇଛି ଦେଖିଲ? ଏଇଟା ବର୍ଷା କେତେବେଳେ ହେଇଛି? ରାତିରେ। ସେ ଠିକ କହିଲା, ରାତିରେ ବର୍ଷାଟି ହଉଛି। ତାହେଲେ ବର୍ଷା ହେଲେ କ'ଣ ହବ? ସମସ୍ତେ ଓଦା ହେଇଯିବେ। ପଶୁ ପକ୍ଷୀଙ୍କର ଘର ଦ୍ୱାର ଅଛି, ସେ ଓଦା ହେଇଯିବେ। ସମସ୍ତେ ଓଦା ହେଇଗଲେ। ରାତିରେ ବର୍ଷା ଛାଡ଼ିଗଲା। ତାପରେ ସକାଳ ହେଇଗଲା, ପରିଷ୍କାର ସକାଳ। ଦେଖ, ସମସ୍ତେ ଖୁସିରେ ଉଡ଼ି ବୁଲୁଛନ୍ତି, ଖୁସିରେ ଉଡ଼ି ବୁଲୁଛନ୍ତି ସମସ୍ତେ। ଏଠି ସିଂହ ଠିଆ ହେଇଛି। ଏଟା କ'ଣ ସୀମା, ତୁ କହିଲୁ, ଏଇଟା କ'ଣ? କାଉ। ହଁ, କାଉ। ଏଇଟା ଶୁଆ। ଏଠି ସବୁ ଖୁସିରେ ଉଡ଼ି ବୁଲୁଛନ୍ତି। ଆଚ୍ଛା, ତାପରେ କ'ଣ ହେଇଛି ମୁଁ ତୁମକୁ ଗପ ଆକାରରେ କହୁଛି, ଶୁଣ। ଗୋଟେ ଜଙ୍ଗଲରେ ଗୋଟେ ଗୁମ୍ଫା ଥିଲା। ସେ ଗୁମ୍ଫାରେ ଦିଟା ସିଂହ ଆଉ ସିଂହୀ ରହୁଥିଲେ। କିଏ ରହୁଥିଲେ? ସିଂହ ଆଉ ସିଂହୀ। ସିଂହ ସିଂହୀ ଦିନେ କଥା ହେଲେ, ଆମେ ବାହାରକୁ ବୁଲିଯିବା। ସିଂହ ବଣର ରାଜା ନାଇଁ? ବଣର ରାଜା, ତାକୁ ସମସ୍ତ ପଶୁ ପକ୍ଷୀ ଦୌଡୁଥିଲେ। ହେଲା, ତାପରେ ସେ ବୁଲିଯିବାକୁ ବାହାରିଲେ। ସେଇ ସିଂହ ଗୁମ୍ଫା ପାଖରେ ଗୋଟେ ଗଛ ଥିଲା। ସେ ଗଛରେ ମା ବାପା ମାଙ୍କଡ଼ ଆଉ ମା ମାଙ୍କଡ଼ ରହୁଥିଲେ। ତାଙ୍କର ଗୋଟେ କୁନି ଛୁଆ ମାଙ୍କଡ଼। ଛୁଆ ମାଙ୍କଡ଼ ଦେଖିନା? ଗାଁରେ ସବୁ ବୁଲୁଛି। ହଁ, କୁନି ଛୁଆ ମାଙ୍କଡ଼ ରହିଛି। ଦେଖ, ସେ ଏଇଠି ତା ମାକୁ ଧରି ଓହଳିଛି। ଛୁଆ ତା ମା ପେଟକୁ ଧରି ଓହଳେ ନା? ମାଙ୍କଡ଼ ଛୁଆ ଏଇଠି ଓହଳିଛି, ରହିଛି। ସେ ଯେମିତି ସିଂହ ବୁଲିବାକୁ, ସିଂହ ଆଉ ସିଂହୀ ବୁଲିବାକୁ ପଳେଇଛନ୍ତି, ସିଏ କ'ଣ କଲେ? ଚୁପ୍ କିନା ଯାଇ ତାଙ୍କ ଗୁମ୍ଫା ପାଖକୁ ପଳେଇଲେ। ଗୁମ୍ଫା ପାଖକୁ ପଳେଇକିରି ଖୁସିରେ ନାଚିଲେ। ଆଉ ଖୁସିରେ ନାଚିଲେ ଯେ କାହିଁ ନାଚିଲେ କହିଲ? ବର୍ଷା ହେଲେ ସେମାନେ ଓଦା ହେଇଯାଉଥିଲେ। ସେଇଥିପାଇଁ ଏଇ ଗୁମ୍ଫାରେ ରହିବେ ବୋଲି ସୁରକ୍ଷିତ ଭାବରେ ସେ ଖୁସିରେ ଏମିତି ନାଚିଲେ। ଦେଖ, କେମିତି ଖୁସିରେ ତା ମା ପିଠିରେ ବସି ଖେଳୁଛି, ଏଠି କେମିତି ନାଚ କରୁଛି, ନାଇଁ? ତାପରେ ଶୁଆ ଆଣି ଫଳ ଦଉଛି ଖୁସିରେ, କାରଣ ସିଂହ ପଳେଇଛି, ସମସ୍ତେ ଫ୍ରି। ଯେତେବେଳେ ଶ୍ରେଣୀ ଗୃହରୁ ଶିକ୍ଷକ ପଳାନ୍ତି କି ଟିକେ ବାହାରକୁ ଯାଆନ୍ତି, ତମେ କେମିତି ଫ୍ରିରେ ପୁରା ମଜାମସ୍ତି କର, ପାଟି କରି ହୋ ହଲ୍ଲା କର, ସେମିତି ଜଙ୍ଗଲର ପଶୁ ପକ୍ଷୀ ସବୁ ପୁରା ଖୁସି ହେଇଗଲେ। ସିଂହ ଆଉ କାହାକୁ ଡରିବାକୁ ନାହିଁ, ସିଂହ ପଳେଇଛି। ଖୁସିରେ ହାତୀ ଆଖୁ ଆଣି ଖାଉଛି, ଶୁଆ ମାଙ୍କଡ଼କୁ ଦଉଛି ପିଜୁଳି। ଏମିତି ଖୁସିରେ ରହିଲେ। ଦିନେ କ'ଣ ହେଇଛି? ସନ୍ଧ୍ୟା ସମୟରେ କଳାହାଣ୍ଡିଆ ବର୍ଷା ପୁରା ଆସିଲା ଆକାଶରେ। ତମେ ବର୍ଷା ଦେଖିଛ? ଖରାଦିନ, ଖରାଦିନ ସନ୍ଧ୍ୟାବେଳେ ପ୍ରାୟ ଆସେ ପୁରା କଳାହାଣ୍ଡିଆ ହେଇକି। ସେମିତିଆ କଳାହାଣ୍ଡିଆ, ଦେଖ, କଳା ବାଦଲ ଗୁଡ଼ା ଏଠି ହେଇଯାଇଛି। କଳାହାଣ୍ଡିଆ ବର୍ଷା ଆସିଲା। ବର୍ଷା ଆସିଲା ପରେ କ'ଣ ହେଲା? ବର୍ଷା ପୁରା ରାତି ସାରା ଗାଳିଲା ଗାଳିଲା। ବର୍ଷା ଜୋରସେ ପକେଇଲା, କେହି ଆଉ ବାହାରକୁ ବାହାରି ପାରିଲେନି। ମାଙ୍କଡ଼ ତା ଛୁଆ ଗୁମ୍ଫାରେ ରହିଥିବାରୁ ସେ ଗୁମ୍ଫା ଭିତରେ ରହିଗଲେ, ପୁରା ଓଦା ହେଲେ। କିନ୍ତୁ ଅନ୍ୟ ପଶୁପକ୍ଷୀଙ୍କର କ'ଣ ହେଇଥିବ? ସେ କଣ ଓଦା ଯୋଉ ସୁରକ୍ଷିତ ଥିବେ? ଓଦା ହେଇଯାଇଥିବେ। ଆଚ୍ଛା, ଓଦା ହେଇଗଲେ, ଓଦାରେ ଭିଜି ଭିଜି ରହିଲେ। ଶୀତ କଲା, ଓଦାରେ ଭିଜି ଭିଜି ରହିଲେ। ତା ପରଦିନ ରାତି ପାହିଲା। ରାତି ପାହିଲେ କ'ଣ ହୁଏ? ସୂର୍ଯ୍ୟୋଦୟ ହୁଏ। ହଁ, ସୂର୍ଯ୍ୟ ଉଦୟ ହବା ତମେ କ'ଣ କହୁ? ସକାଳ ଆସେ। ଦେଖ, ସୁନେଲି ସକାଳ ଏଇଟା। ପକ୍ଷୀ ଉଡୁଛନ୍ତି, ସୂର୍ଯ୍ୟ ଉଦୟ ହେଇଛନ୍ତି। ଗଛ ଗୁଛ ସବୁ ବର୍ଷା ପରେ ପରିଷ୍କାର ଦେଖାଯାଉଛନ୍ତି। ସେଥିପାଇଁ ପରିଷ୍କାର ପୁରା ହେଇ ସକାଳ। ତାପରେ ସମସ୍ତେ ଖୁସିରେ ବର୍ଷା ରକ୍ଷା, ବର୍ଷା ପରେ ସମସ୍ତେ ଖୁସିରେ ଗୀତ ବୋଲୁଛନ୍ତି। ଚଢ଼େଇ ଉଡ଼ିକିରି ଗୀତ ବୋଲୁଛନ୍ତି, ପଶୁ ପକ୍ଷୀ ତାଙ୍କର ଖେଳୁଛନ୍ତି, ଖାଉଛନ୍ତି। ଏତିକିବେଳେ କ'ଣ ହେଇଛି ନା, ସିଂହ ତ ବାହାରକୁ ପଳେଇଥିଲା ବୁଲିବାକୁ। କ'ଣ ହେଇଛି ଏଠି? କ'ଣ ହେଇଛି? କାଉ ଉଡ଼ି ଉଡ଼ି ଆସୁଛି। କାଉ ଉଡ଼ି ଉଡ଼ି କହିଲା, କା କା କା, ଶୁଣ ଶୁଣ ଶୁଣ, ସିଂହ ମହାରାଜା ପୁଣି ତାଙ୍କ ଗୁମ୍ଫାକୁ ଆସୁଛନ୍ତି। ଏତେବେଳେ ମାଙ୍କଡ଼ କ'ଣ ହେଇଥିବ କହିଲ? ମାଙ୍କଡ଼ ଆଉ ମା ମାଙ୍କଡ଼, ବାପା ମାଙ୍କଡ଼ ମା ମାଙ୍କଡ଼ ଦି ଜଣ କ'ଣ ହେଇଥିବ? ଡରି ଯାଇଥିବେ, କାରଣ ସିଂହ ଗୁମ୍ଫାରେ ସେ ରହୁଛନ୍ତି, ସିଂହ ତାଙ୍କୁ ମାରି ଖାଇଦବ। ସେମାନେ କ'ଣ କଲେ? ମନରେ ଗୋଟେ ଉପାୟ ପାଞ୍ଚିଲେ। ଉପାୟ ପାଞ୍ଚିକିରି ପୁରା ରେଡି, ପ୍ରସ୍ତୁତ ହେଇ ରହିଲେ ସିଂହ ଆସିଲେ। ସିଂହ ଆସିଲା। ଦେଖ, ସିଂହ ଆସୁଛି। କୋଉଠିକି ଆସୁଛି ସିଂହ? କୋଉଠିକି ଆସିଲା? ହଁ, ପାପୁନ ଠିକ କହିଲା, ଗୁମ୍ଫା ଆଡ଼କୁ ଯାଉଛି। ତ ସେ ଗୁମ୍ଫା ପାଖରେ ପହଞ୍ଚିଗଲା। ହେଇ ଏତିକିବେଳେ କ'ଣ ହେଇଥିବ କହିଲ? ଗୁମ୍ଫାକୁ ପଶିଗଲା? ନାଇଁ, ସେ ଗୁମ୍ଫାକୁ ପଶିବା ପୂର୍ବରୁ ଗୋଟେ ମା ମାଙ୍କଡ଼ କ'ଣ କଲେ? ଚିଲ୍ଲେଇକିରି କହିଲା, ମୁଁ ତମକୁ କହୁଛି ମୋ ଛୁଆ ସିଂହ ମାଂସ ଖାଇବ, ତମେ ମତେ ଆଣିକିରି ଦଉନା। ତମେ ଯେତେବେଳେ ଅଝଟ କର, ମା ମାନେ ତମ ବାବା ମାନଙ୍କୁ କୁହନ୍ତିନି, ଏଇ ଜିନିଷ ମୋ ପୁଅକୁ କି ଝିଅକୁ ଆଣିଦିଅ? ସେ ସେମିତି ତା ଛୁଆ ଲାଗି ତା ବାପାକୁ କହିଲା, ବାପା ମାଙ୍କଡ଼କୁ, ମୋ ଛୁଆକୁ ଆଣିକିରି କ'ଣ ଦିଅ? ସିଂହ ମାଂସ ଦିଅ। ଏକଥା ଶୁଣି ସିଂହର ଅବସ୍ଥା କ'ଣ ହେଇଥିବ କହିଲ? ସିଂହ ଆଉ ସେଠି ଥିବ? ପୁରା ଡରିକିରି ଦିଆ ମାନେ ଜଙ୍ଗଲ ଛାଡ଼ି ପଳେଇଲା। ତାପରେ ସବୁ ପଶୁ ପକ୍ଷୀ ଖୁସିରେ ରହିଲେ। ଗପ ଭଲ ଲାଗିଲା? ବହୁତ ଭଲ ଲାଗିଲା। ଆଚ୍ଛା କହିଲ, ମାଙ୍କଡ ସାଙ୍ଗରେ ଆଉ କିଏ ଥିଲା? ମା ମାଙ୍କଡ ଥିଲା, ଆଉ କିଏ? କୁନି ମାଙ୍କଡ ଥିଲା। ଭଲ, ସୁନା ପିଲା, ସବୁ ମନେ ରଖୁଛନ୍ତି। ଆଚ୍ଛା, ସିଂହ କୋଉଠି ରହୁଥିଲା? ଗୁମ୍ଫାରେ। ହଁ, ଗୁମ୍ଫାରେ ରହୁଥିଲା। ଆଚ୍ଛା ପିଲାମାନେ, ଗପ ତ ଶୁଣିଲ, ଏବେ ମତେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେବ। ପ୍ରଶ୍ନ ସେମିତି ମୁଁ ତୁମ ଚିତ୍ର ଦେଖେଇବି, ତମେ ସେ ଚିତ୍ର ଦେଖି ମତେ ଉତ୍ତର ଦେବ। ଦେଖ, ଏଠି କଣ ଦେଖୁଛ ପିଲାମାନେ? ଏଇଟା କଣ? ଏଇଟା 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 ଆକାଶ, ଆକାଶ। ଏଇଟା ସୂର୍ଯ୍ୟ। ଏଟା ତମେ ତ ସବୁ ଏଗୁଡ଼ା ଦେଖିଛ। ଧାନ ବିଲ, ତମ ଘର ପାଖରେ ନାହିଁ ଧାନ ବିଲ? ଏଇଟା ହଉଛି ଧାନ ବିଲ। ତାପରେ ଏଇଗୁଡ଼ା ପାହାଡ଼। ଆମର ଏଠି ପାହାଡ଼ ନାହିଁ, ନାଇଁ? ଆଚ୍ଛା, ତା ପାହାଡ଼ ଦେଖିଥିବ ଆଉ ବୁଲିବାକୁ ଯାଇଥିବ, ଦେଖିଥିବ ପାହାଡ଼। ଏଇଟା ତାହେଲେ କହିଲ କଣ? ସୂର୍ଯ୍ୟ ଉଦୟ ହଉଛି ଗୋଟେ ବିଲ। ତାପରେ ଏଇଟା ଗୋଟେ ଚାଳ ଘର। ଆମର ଏବେ ବହୁତ ଚାଳ ଘର କମିଗଲାଣି, ନାଇଁ? ଏଇଟା ହଉଛି ଚାଳ ଘର। ତାପରେ ଏଠି ଦେଖିଲ, କିଛି ସ୍ତ୍ରୀ ଲୋକ କଣ କରୁଛନ୍ତି? ଏଇଟା ଏଇଟା କଣ? କୁକୁଡ଼ା ଆଉ ତା ଛୁଆ ସାଙ୍ଗ ହୋଇ ଚରୁଛନ୍ତି, ପୋକ ଜୋକ ଖାଉଛନ୍ତି। ଆଚ୍ଛା, ଏ ସ୍ତ୍ରୀ ଲୋକମାନେ ଯୋଉ କାମ କରୁଛନ୍ତି, ଏ କାମ କେତେବେଳେ କରନ୍ତି ମତେ କହିଲ? ଦାଣ୍ଡ ପହଁରୁଛନ୍ତି ନା? ହଁ, ଦାଣ୍ଡ ପହଁରୁଛନ୍ତି। ଦାଣ୍ଡ ଖରକା ହୁଏ କେତେବେଳେ? ପହଁରା ହୁଏ ସକାଳେ। ହଁ, ସକାଳୁ ଉଠି କୁକୁଡ଼ା ଚରୁଛି, ସ୍ତ୍ରୀ ଲୋକମାନେ ଦାଣ୍ଡ ପହଁରୁଛନ୍ତି। ଏଠି ଦେଖ, ଗୋଟେ ସ୍ତ୍ରୀ ଲୋକ ପଡି ଯାଇଛି ପୋଖରୀରୁ। ଏଠିରେ କଣ ଆଣୁଛି? ଏଇଟା କଣ କହିଲ? ମାଠିଆ। ହଁ, ମାଠିଆ। ଗୋଟେ ସ୍ତ୍ରୀ ଲୋକ, ତମ ମା ମାନେ ସକାଳୁ ପାଣି ଆଣନ୍ତିନି? ଏବେ କଣ ଆଉ ପୋଖରୀରୁ ଆସୁଛି? ଏବେ କୋଉଠୁ ଆସୁଛି? ଟ୍ୟୁବୱେଲରୁ ଆସୁଛି, କିମ୍ବା ତାର ପାଇପ୍ ଅଛି, ପାଇପରୁ ବି ଆସୁଛି। ଇଏ ସେତେବେଳେ ଇଏ ବି ପୋଖରୀରୁ ପାଣି ଆଣୁଛି। କିଛି ଛେଳି ବି ହେଇ ଚରୁଛନ୍ତି, ନାଇଁ? ଏସବୁ ସକାଳେ ହୁଏ ନା ଖରାବେଳେ ହୁଏ? କେତେବେଳେ ହୁଏ? ସକାଳେ ହୁଏ। ହଁ, ଏଠି କଣ ହେଇଛି ଦେଖ ଏ ଚିତ୍ରଟିରେ। ଗୋଟେ ସ୍ତ୍ରୀ ଲୋକ ଆଉ ତାର ଝିଅ, ନାଇଁ? ଦେଖ, ଏଠି ବି ତା ପୁଅ ଅଛି, ଦେଖାଯାଉନି, ନାଇଁ? ଏଠି ବି ତା ପୁଅ ଅଛି। ହେଇ ବା କାହାକୁ ଧରିଛି? ଏମିତି ଧରିଛି। ତମେ ସବୁ କୁନି ବାଛୁରୀ ଗେଲ କର ନା ଧରିକି? ଇଏ ସେମିତି ଗେଲ କରୁଛି। ସେମାନେ କଣ କରୁଛନ୍ତି? କୁନି ବାଛୁରୀକି ଖୁଆଉଛନ୍ତି। ତା ପାଖରେ କଣ ଗୋଟେ କୁକୁର ଆଉ ଗୋଟେ କୁକୁଡ଼ା ଛିଡା ହେଇଛନ୍ତି। ଇଏ କୁନି ବାଛୁରୀକି କଣ ଦଉଛନ୍ତି? ଏଇଟା ଛଣ ହେଲା, ଛଣ ଦଉଛନ୍ତି ଖାଇବାକୁ। ତାପରେ ଏଠି ଦେଖ ଏ ଚିତ୍ରଟାରେ, ଏ ଚିତ୍ରଟା ମତେ ତମେ କହିବ। ଏ ଗଛ କି ଗଛ କିରେ ପିଲେ? ନଡିଆ ଗଛ? ଭଲସେ ଦେଖିଲ, କି ଗଛ? ହଁ, ନଡିଆ ଗଛ ତ ଏମିତି ଡେଙ୍ଗା ହିଁ ନଡିଆ ଗଛ। ଆଉ କି ଗଛ ଏମିତି ଡେଙ୍ଗା, ଉଚ୍ଚା ଉଚ୍ଚା? ତାଳ ଗଛ। ଏ ସବୁ ତାଳ ଗଛ। ତା ପାଖରେ ଦେଖ, ଆହୁରି ଗଛ ଅଛି। ଏଇ ଆମ୍ବ ଗଛ, ଏଇଟା ଆଉ ଗୋଟେ ଆମ୍ବ ଗଛ, ଏଠି ପାହାଡ। ଆଚ୍ଛା କହିଲେ, ତାଳ ଗଛରେ କିଏ ଜଣେ ଚଢିଲାଣି? ଚଢିନି? ତାଳ ଗଛ ଚଢି କଣ ପାରୁଥିବ? ତାଳ ପାରୁଥିବ। ତା ପାଖରେ ଦେଖ, ଏଇଟା କଣ ଜାଣିଛ? ଦେଖି ନଥିବ, ନାଇଁ? ଏ ଜିନିଷଟିକୁ ଦେଖିନ। ଏଇଟା ହଉଛି ଶଗଡ଼ ଗାଡି, ବଳଦ ଟାଣନ୍ତି। ଦେଖିଛ? ହେ, ପାପୁନ କହିଲା ଦେଖିଛି। ଆଚ୍ଛା, ଏଇଠି ଦେଖ, ଲୋକମାନେ ହେଇ ଏଠି କଣ କରୁଛନ୍ତି? ବିଲରେ ଧାନ କାଟୁଛନ୍ତି। ଆମର ଏବେ ସବୁ ଧାନ କଟା ହେଲା, ନାଇଁ? ସେମିତି ଏମାନେ କାଟୁଛନ୍ତି। ଗୋଟେ ସବୁ କେତେବେଳେ ହୁଏ କହିଲ? କେତେବେଳେ ହୁଏ? ମଧ୍ୟାହ୍ନ ସମୟରେ ନା? ଏଇଟା ସକାଳୁ ହଉଛି। ସକାଳୁ ଆମେ ଆଉ କଣ କରୁ? ସକାଳୁ ଯେତେବେଳେ ଆମ ନିଦ ଭାଙ୍ଗିଯାଏ, ଆମେ କଣ କରୁ? ଦାନ୍ତ ଘଷୁ। ହଁ, ଦାନ୍ତ ଘଷୁ। କୋଉଥିରେ ଦାନ୍ତ ଘଷୁ? ବ୍ରଶରେ? ଆଚ୍ଛା, ଏବେ ବ୍ରଶରେ ଘଷୁଛନ୍ତି, କିନ୍ତୁ ଆମେ ଯଦି ଦାନ୍ତ କାଠି ଦେଖିଛ, ବାଉଁଶ, ନିମ, ଏଗୁଡ଼ାକ ସବୁ ଦାନ୍ତ କାଠି ହୁଏ। ଦାନ୍ତ କାଠିରେ ବି କିଛି ଲୋକ ଘଷନ୍ତି। ଲୋକମାନେ ସକାଳୁ ଘର ଦ୍ୱାର ପରିଷ୍କାର କରି ପାଣି ଆଣନ୍ତି, ରୋଷେଇ ଗାଧାନ୍ତି, ରୋଷେଇ କରନ୍ତି। ଆଉ ଯୋଉମାନେ ସବୁ କାମ କରନ୍ତି, କୃଷକ ତାର ବିଲକୁ ହଳ ନେଇ ପଳାଏ, ଯାହାର ଗାଈ ଗୋରୁ ଅଛନ୍ତି ସେମାନେ ଗାଈ ଗୋରୁ, ଏଇ ସବୁ କାମ କରନ୍ତି। ଦେଖିଲ, ଏଗୁଡ଼ା ସବୁ ସକାଳର ଦୃଶ୍ୟ, ନାଇଁ? ହଁ, ତାହେଲେ ନାଲି ସୂରୁଜ କେତେବେଳେ ଦେଖାଯାଏ? ସକାଳେ। ହଁ, କେତେ ଗୋଲ ଦେଖାଯାଏ, ସୁନ୍ଦର ଦେଖାଯାଏ, ନାଇଁ? ପୁରା ଗୋଲ, ଜହ୍ନ ଭଳିଆ ଗୋଲ ହେଇଯାଏ, ସୁନ୍ଦର ଦେଖାଯାଏ, ନାଇଁ? ହଁ। ଆଚ୍ଛା ଆଚ୍ଛା, ତମେ ଦେଖ, ତମେ ବିଭିନ୍ନ ପ୍ରକାର ଜାଗାକୁ ଯାଉଛ, ସବୁ କୋଉଥିରେ ଯାଉଛ? ଗାଡ଼ିରେ ଯାଉଛ ନା ନାଇଁ? ଆମର ବିଭିନ୍ନ ପ୍ରକାର ଗାଡ଼ି ଅଛି, ସାଇକେଲ ଅଛି, ତମେ ଟିଂ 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 କରି ସାଇକେଲ ଚଲାଉଛ, ଭୁମ୍ ଭୁମ୍ କରି ମୋଟର ସାଇକେଲ ଚଲାଉଛ, ବସ୍ ଅଛି, ଟ୍ରକ୍ ଅଛି। ଟ୍ରକ୍ କ'ଣ କରେ? ମାଲ ନିଏ। ବସ୍ ଲୋକମାନଙ୍କୁ ନିଏ, ଟ୍ରକ୍ ମାଲ ନିଏ। ସେମିତି ଆମର ଦେଖ, ଏଇଟା କାହାର ଚିତ୍ର? ଟ୍ରକ୍। ଏଇଟା ଜାହାଜ। ଏଇଟା କାହାର? ଏଇଟା ଦେଖିଛ? ଏଇଟା ଦେଖିଛ, ଟିଭିରେ ଦେଖିଛ, ଟ୍ରେନର ଚିତ୍ର। ଯିଏ ବି ଦୂର ଯାତ୍ରାକୁ ଯାଇଥିବ, ସେ ବସିକି ଯାଇଥିବ। ଆଉ ଏଇଟା ଆକାଶରେ ଯାଏ ଗୁଁ। କଣ ଆମେ ଉପରକୁ ଅନେଇଥାଉ ଯେତେବେଳେ ଶବ୍ଦ ହୁଏ, ଏଇଟା ହଉଛି ଉଡ଼ା ଜାହାଜ, ନାଇଁ? ତାହେଲେ ଦେଖିଲ, ମୁଁ ଏ ସବୁ ଯାନ ଭିତରେ ଏଇ ଦିଟା ପଶୁଙ୍କୁ କାଇଁ ରଖିଦେଇଛି କିରେ? ପଶୁଙ୍କୁ କାଇଁ ରଖିଦେଇଛି ଦେଖିଲ? ଆଚ୍ଛା, ଏମାନେ କୋଉଥିରେ ଚାଲନ୍ତି? ଏମାନେ ଇଞ୍ଜିନ ଦ୍ୱାରା ଚାଲନ୍ତି। କିନ୍ତୁ ଇଏ ବି ଆମର ଲୋକ ଯାଆନ୍ତି ଏଥିରେ, ଇଏ ବି ଆମର ଜିନିଷ ପତ୍ର ନିଏ। ଏମାନେ କଣ ଇଞ୍ଜିନ ଦ୍ୱାରା ଚାଲନ୍ତି? ଏମାନେ ଛାଁ ଛାଁ ଚାଲନ୍ତି। ଆଙ୍କୁ କୁହାଯାଏ ବାହାନ। ହେଲା, ଏଗୁଡ଼ା ହେଲା ଯାନ, ଇଏ ହେଲା ବାହାନ। ଜାଣିପାରିଲ ଯାନ କିଏ, ବାହାନ କିଏ? ଆଚ୍ଛା, ତମେ ସେମିତି କୁହ। ଏଠି ଆମର ଦେଖ, ଇଏ ଟ୍ରକ୍ କୋଉଥିରେ ଯାଏ? ଟ୍ରକ୍ ଯାଏ ରାସ୍ତାରେ। ଆଉ ଜାହାଜ, ଡଙ୍ଗା, ଲଞ୍ଚ ଗୁଡ଼ା କୋଉଠି ଯାଏ? ଜଳରେ ବା ପାଣିରେ ଚାଲେ। ଉଡ଼ାଜାହାଜ ଆକାଶରେ ଉଡ଼େ। ଆଚ୍ଛା, ଟ୍ରେନ୍? ଟ୍ରେନ୍ ପାଇଁ ସ୍ୱତନ୍ତ୍ର ରାସ୍ତା ଅଛି, ତାକୁ କହନ୍ତି ଟ୍ରେନ୍ ଲାଇନ୍। ଦେଖ, ଯେମିତି ଲୁହା ପଡ଼ି ହେଇଛି, ଟ୍ରେନ୍ ଲାଇନ୍। ଟ୍ରେନ୍ ପାଇଁ ସ୍ୱତନ୍ତ୍ର ରାସ୍ତା ଅଛି। ତମ ପାଇଁ କାମ ହେଲା, ତମେ ଘରକୁ ଯିବ, କୋଉ ଜିନିଷ ଆମର ଜଳରେ ଚାଲେ। ମୁଁ ତ ଏତିକି ତମକୁ ଦେଖେଇଲି, ଆହୁରି ବହୁତ ଜିନିଷ ଅଛି, ମୁଁ କହିଲିନି। ସେଇଟା ତମେ ମତେ କହିବ, କିଏ ଜଳରେ ଚାଲେ ଆଉ ତାକୁ କିଏ ଚଲାନ୍ତି, କିଏ ସ୍ଥଳ ଯୋଉ ରାସ୍ତାରେ ଚାଲେ ବା ସ୍ଥଳ ଭାଗରେ ଚାଲେ, ତାକୁ କିଏ ଚଲାନ୍ତି, କିଏ ଆକାଶରେ ଉଡ଼େ, ତାକୁ କିଏ ଚଲାନ୍ତି। ତାଙ୍କ ନାଁ ସବୁ ମତେ ଅଡ଼ିଓ ମେସେଜରେ କରି ମୋ ପାଖକୁ ପଠେଇବ। ପଠେଇବ ନା ପାଖକୁ? ପଠେଇବ ନା? ହଁ, ପଠେଇବ ଅଡ଼ିଓ ମେସେଜ କରି। ମନେ ରହିଲା ତ? କିଏ ଜଳରେ ଚାଲେ, ତାକୁ କିଏ ଚଲାନ୍ତି, କିଏ ଆକାଶରେ ଉଡ଼େ, ତାକୁ ତାକୁ ଯେ ତା ଚାଳକର ନାଁ କ'ଣ, ଆଉ ବସ୍ ଚାଳକର ନାଁ କ'ଣ, ଏମିତି ମତେ ଅଡ଼ିଓ ମେସେଜ କରି ପଠେଇବ। ଆଚ୍ଛା ପିଲାମାନେ।